ବେଶ୍ କିଛି ଦିନ ହେବ ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଥିବାବେଳେ ମୁହଁ ଖୋଲିଥିଲେ ପ୍ରଥମ ପତ୍ନୀ ଏବଂ ଅଭିଯୋଗ ଆଣିଥିଲେ ମନୋଜଙ୍କ ବିରୋଧରେ। ଗଣ୍ଡା ଗଣ୍ଡା ଅଭିଯୋଗ ଆଣିଥିଲେ ଏବଂ ମନୋଜଙ୍କ ବିରୋଧରେ ଆଣିଥିଲେ ଅନେକ ଅଭିଯୋଗ। ଏନେଇ ମନୋଜ ମିଶ୍ର ଆଜି ମୁହଁ ଖୋଲିଛନ୍ତି। ତେବେ ମନୋଜ ମିଶ୍ର ନିଜ ପ୍ରଥମ ପତ୍ନୀଙ୍କୁ କାହିଁକି ଡିଭୋର୍ସ ଦେଲେ, ତାହା ବିଧିବଦ୍ଧ ଭାବେ କେବେ ଆଗରୁ କହିନଥିଲେ ମଧ୍ୟ ଏବେ ମୁହଁ ଖୋଲିଛନ୍ତି ମନୋଜ। ତେବେ ମନୋଜ ନିଜ ପ୍ରଥମ ସ୍ତ୍ରୀ ମାନାଙ୍କୁ ନେଇ ମୁହଁ ଖୋଲିଛନ୍ତି ଏବଂ ପ୍ରକୃତ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତେବେ ମନୋଜ ଏବଂ ମାନା ଦୁଇ ଜଣ ବିବାହ କରିଥିଲେ ଏବଂ 2014ରେ ଦୁଇ ଜଣ ଆସିଯାଇଥିଲେ। ବିବାହ କରିସାରିଲା ପରେ 2016ରେ ଦୁଇ ଜଣ ମଧ୍ୟ ଏକାଠି ରହୁଥିଲେ। କେବେ ହଠାତ୍ କ'ଣ ହେଲା, ମାନା କାହିଁକି ଡିଭୋର୍ସ ଦେଲେ, ତା ନେଇ ଚର୍ଚ୍ଚା ଥିବାବେଳେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ ମନୋଜ, ଯେଉଁଥିରେ ତାଙ୍କର ଦ୍ୱିତୀୟ ପତ୍ନୀ ତାଙ୍କ ମାଆଙ୍କୁ ଖୁଆଇ ଦେଉଛନ୍ତି ଏବଂ ଏନେଇ ଅନେକ ସୋସିଆଲ ମିଡ଼ିଆଧାରୀ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ମନୋଜ, ଆପଣ କାହିଁକି ପ୍ରଥମ ପତ୍ନୀଙ୍କୁ କଷ୍ଟ ଦେଇ, ଗୋଟେ ଝିଅକୁ କଷ୍ଟ ଦେଇ ଦ୍ୱିତୀୟ ଝିଅକୁ ଖୁସି କରୁଛନ୍ତି? ଏନେଇ ମନୋଜ ନିଜେ ମନ୍ତବ୍ୟ ରଖିଥିଲେ। କହିଥିଲେ, ଆପଣଙ୍କ ଶାଶୁକୁ ଯଦି କେହି ବାହାରକୁ ବାହାର କରିଦିଏ, ତାହେଲେ ଆପଣ କ'ଣ ମାଆଙ୍କର ଏଭଳି ଅବସ୍ଥା ଦେଖି ଆପଣଙ୍କ ପତ୍ନୀଙ୍କୁ ରଖିବେ? ତେବେ ମନୋଜଙ୍କର ଏହି କଥା ଇଙ୍ଗିତ କରୁଛି ଯେ ମନୋଜଙ୍କ ପ୍ରଥମ ପତ୍ନୀ ମାନା କାଳେ ତାଙ୍କର ଶାଶୁ ମାନେ ମନୋଜଙ୍କ ମାଆଙ୍କୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ କି ମନୋଜ କାଳେ ତାଙ୍କୁ ଡିଭୋର୍ସ ଦେଇଛନ୍ତି। ତେବେ ମନୋଜ ଏକଥା ମଧ୍ୟ କହିଥିଲେ ଯେ ମୋ ଝିଅ ଟିକେ ବଡ଼ ହୋଇଯାଉ, ତାହେଲେ ପ୍ରକୃତ ସତ ସେ ସମସ୍ତଙ୍କୁ କହିବ ଏବଂ ଏବେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଏଭଳି ମନୋଜ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣ ତ ଜାଣିଥିବେ, ଟେଲି ଅଭିନେତ୍ରୀ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ। ତେବେ ମନୋଜ ବିବାହ କଲେ ପରେ ସାମ୍ନାକୁ ଆସିଥିଲେ ମନୋଜଙ୍କ ପ୍ରଥମ ପତ୍ନୀ ମାନା ମିଶ୍ର। ତେବେ ମାନା କହିଥିଲେ ଯେ ଆମର ଏପର୍ଯ୍ୟନ୍ତ ଡିଭୋର୍ସ ହୋଇନି କି ମୁଁ ଡିଭୋର୍ସ ଚାହୁଁନଥିଲି। ମନୋଜ ମୋର ସହିତ ଜୋର ଜବରଦସ୍ତ ଡିଭୋର୍ସ କରିଛନ୍ତି ଏବଂ ଏହା ତାଙ୍କର ଗୋଟେ ପ୍ଲାନ୍ ଅଟେ। ତେବେ ୟା ଭିତରେ ସମସ୍ତେ ଘାଣ୍ଟି ହୋଇଯାଇଛନ୍ତି। ତେବେ କିଏ ସତ, ମନୋଜ ନା ମାନା, ଏନେଇ ପ୍ରଶ୍ନ ଉଠୁଥିବା ବେଳେ ଆପଣଙ୍କୁ ଲାଗୁଛି କାହା କଥା ସତ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।